ଆଜି ହେଉଛି ଧର୍ମର ବାସ କାର୍ତ୍ତିକ ବାସର ପୁଣ୍ୟ ଦିନ ଆଜିଠୁ ହିଁ ପାଞ୍ଚ ଦିନ ପର୍ଯ୍ୟନ୍ତ ବ୍ରତଧାରୀମାନେ ବେଶ ନିଷ୍ଠାର ସହିତ ମଧ୍ୟ ଏ ପଞ୍ଚକ ପାଳନ କରିଥାନ୍ତି ଆଉ ବିଶେଷ ଭାବରେ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକଟି ଦେବାଦେବୀ ମନ୍ଦିରରେ ବ୍ରତଧାରୀମାନଙ୍କଠୁ ଆରମ୍ଭ କରି ମାନସିକଧାରୀମାନଙ୍କର ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ମଧ୍ୟ ଜମିଥାଏ ଆମେ ଆଜି ରହିଛୁ ବ୍ରହ୍ମଗିରିର ଗୋଲରା ଗାଁରେ ଯେଉଁଠିକି ବରା ବାଲୁଙ୍କେଶ୍ୱରଙ୍କର ମନ୍ଦିରରେ ମଧ୍ୟ ଅନେକ ପୂଜାର୍ଚ୍ଚନା କରିଛନ୍ତି ବିଶେଷ ଭାବରେ ମୁଁ ରଶ୍ମିରଞ୍ଜନ ମୁଁ ଆଜି କୌଣସି ସହରାଞ୍ଚଳ ମନ୍ଦିରର ଦୃଶ୍ୟ ଦେଖାଇବିନି ପୁରା ନିପଟ ଗାଁର ଦୃଶ୍ୟ ଦେଖାଇବି ଆଉ ଯେଉଁଠିକି ଗାଁରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ଭୋରୁ ଭୋରୁ ଲୋକେ ଆସିଛନ୍ତି ବା ଭୋରୁ ଭୋରୁ ଶ୍ରଦ୍ଧାଳୁ ବ୍ରତଧାରୀ ହବିଷ୍ୟାଳୀମାନେ ଆସିକି ଏ ବରା ବାଲୁଙ୍କେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି ଆଉ ଯେହେତୁ ପଞ୍ଚୁକ ଆଜି ଅଛି ଆଜି ଟିକେ ସରଳ ନୀତିକାନ୍ତି ଅନୁଷ୍ଠିତ ହେବ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବି ଏମାନେ ହେଉଛନ୍ତି ବୃଦ୍ଧ ମା ମାନେ ଅର୍ଥାତ୍ ଏମାନେ ହବିଷ୍ୟାଳୀ ଏମାନେ କୁହାଯାଇପାରିବ ପୁରା ମାସଟା ଯାକ ଏମାନେ ବ୍ରତ କରିଥିଲେ କିନ୍ତୁ ଆଜି ଯେହେତୁ ପଞ୍ଚକ ରହିଛି ଆଉ ଆଜି ପଞ୍ଚକ ଆଜିଠାରୁ ହିଁ ଆରମ୍ଭ ହେଉଛି ବଡ଼ ପୁଣ୍ୟର ଦିନ ଆଜି ଆଉ ଏଥିପାଇଁ ବେଶ ଆଗ୍ରହର ସହିତ ମଧ୍ୟ ଏଇ ପ୍ରଭୁଙ୍କ ପୀଠକୁ ଆସିଛନ୍ତି ସମସ୍ତେ ଆଉ ସମସ୍ତେ ନିଜ ପରିବାରର ସୁଖ ଶାନ୍ତି କେମିତି ସବୁଦିନ ପାଇଁ ରହିବ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କିଏ କିଏ ଦୀପ ଲଗାଇଛନ୍ତି କିଏ କିଏ ମଧ୍ୟ ମୁଣ୍ଡିଆ ମାରି ଚାଉଳ ଟିକେ ଅରୁଆ ଚାଉଳ ଟିକେ ଠାକୁରଙ୍କ ଉପରେ ରଖିଦେଇ ମୁଣ୍ଡିଆ ମାରନ୍ତି ଆଉ ପରିବାର ସୁଖ ଶାନ୍ତି ସବୁ ଯେମିତି ପ୍ରଭୁଙ୍କ ପାଖରେ ମନାଇଥାନ୍ତି ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଥିବେ ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକ ଭାବନା ରହିଛି ସମସ୍ତଙ୍କ ମନ ଭିତରେ ଭକ୍ତିଭାବ ରହିଛି ଆଉ ସମସ୍ତେ ଯେହେତୁ ବୃଦ୍ଧ ବୟସ ପରିଣତ ବୟସ ସମସ୍ତେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଯେହେତୁ ଏମାନଙ୍କ ଶ୍ରୀକ୍ଷେତ୍ର ଯାଇପାରିନାହାନ୍ତି ଗାଁରେ ରହିଛନ୍ତି ଆଉ ଗାଁରେ ଇଏ ଯେଉଁ କାର୍ତ୍ତିକ ମାସ ଧର୍ମର ମାସ ବ୍ରତ ରଖିଛନ୍ତି ଆଉ ପଞ୍ଚୁକକୁ ମଧ୍ୟ ବେଶ ଧୁମଧାମର ସହ ପାଳନ କରିବା ପାଇଁ ନିଷ୍ଠାର ସହିତ ପାଳନ କରିବା ପାଇଁ ଏମାନଙ୍କ ମନରେ ସମସ୍ତଙ୍କ ମନରେ ଆଗ୍ରହ ରହିଛି ଆମେ ପୁରା ତମାମ ଆଲୋଚନା କରିବା ଜଣ ଜଣଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଆଜିକା ଦିନର ମହାତ୍ମ୍ୟ କ'ଣ ରହିଛି ଆଉ ଆଜିକା ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଆଉ ଏ ବିଶେଷ ଭାବରେ ବ୍ରତଧାରୀମାନଙ୍କ ପାଇଁ ହବିଷ୍ୟାଳୀମାନଙ୍କ ପାଇଁ ଆମେ ଆଲୋଚନା କରିବା ମା ନା କ'ଣ ଯେ ଆଜି ହେଉଛି ପଞ୍ଚକ ଆଜିଠୁ ଆରମ୍ଭ ହେଉଛି ପାଞ୍ଚ ଦିନ ପର୍ଯ୍ୟନ୍ତ ବେଶ ବଡ଼ ଧୁମଧାମର ସହ ନିଷ୍ଠାର ସହିତ ପାଳନ କରିବେ କେମିତି କ'ଣ ଆଜିଠୁ ପାଳନ କରିବା ଆଉ ବ୍ରତ କ'ଣ କରିଛନ୍ତି ହବିଷ କରିଛନ୍ତି ନା ନାହିଁ ନାଇଁ ମୁଁ ବେଢ଼ା ହେଉଛି ସଞ୍ଜ ଦେଉଛି ନିରାମିଷ ଖାଇକିରି ଅଛି ମାସକ ଯାକ ଆଜି କିନ୍ତୁ ଆଜିଠୁ କିନ୍ତୁ ପଞ୍ଚକ ଆରମ୍ଭ ହେଉଛି କେମିତି କ'ଣ ପୂଜାର୍ଚ୍ଚନା କଲେ ଆଜି ଆଜିଠୁ ମା ମାନେ ସମସ୍ତେ କରିବେ ଆଉ ଅରୁଆ ଅରୁଆ ତ ଖାଇବେନି ଜଳଖିଆ ଖାଇକିରି ରହିବେ ପ୍ରଭୁଙ୍କୁ ଗାଁରେ ଏଗାରଟା ଦିଅଙ୍କ ଠିକି ଯାଉଛନ୍ତି ଚାରିଟା ରାତିରୁ ପାଣି ସଞ୍ଜ ସବୁ ଦେଇକିରି ଆଉଛନ୍ତି ଏଠି ଚୌରାଠି ଭୋଗ ରାଗ ସବୁ କରିକି ବାଲୁଙ୍କେଶ୍ୱରଙ୍କୁ ପୂଜା କରିବା ଯେ କେତେ ମାନେ ଆନନ୍ଦ ଲାଗେ ପ୍ରଭୁଙ୍କୁ ଦର୍ଶନ ଘଣ୍ଟ ବଜେଇ ହୁଳହୁଳି ଦେଇ ପୁରା ନାଚି ନଅମିନ ଦିନ ବହୁତ ନାଚିଥିଲେ ମା ମାନେ ମା ବ୍ରତ କରିଛ ହବିଷ ବ୍ରତ କରିଛ ଆମ ପିଲାଙ୍କର ମଙ୍ଗଳ ହବ ସୁଖ ଶାନ୍ତିରେ ରହିବେ ଏମିତି କରୁଛ ଜୟନ୍ଦ୍ରଥ ଡାକିକିରି ଆଜିଠୁ ପଞ୍ଚକ ଆରମ୍ଭ କେମିତି କଣ ଆଜି ପୂଜାର୍ଚ୍ଚନା ହଉଛି ସେମିତିକା ସବୁ ପୂଜା କରୁଛୁ ଛାତି ଗାଧେଇକି ଆସୁଛୁ ଭୋଗରାଗ କରୁଛୁ ଦଉଛୁ ଆଉ ପିଲାଙ୍କ ପାଖରୁ ଆଉ ନାଚୁଛୁ ବୁଲୁଛୁ ଯାଉଛୁ ଆଉ କଣ କରୁଛୁ ବେଶ ଧୁମଧାମର ସହିତ ସମସ୍ତେ ବ୍ରତ କରୁଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟିଏ ଭକ୍ତିର ଭାବନା ରହିଛି ରଶ୍ମିରଞ୍ଜନ ଆପଣ ଦେଖୁଥିବେ ସମସ୍ତେ ହାତ ଯୋଡି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ପରିବାରର କେମିତି ସୁଖ ଶାନ୍ତି ରହୁ ଯେ ବା ଆପଣ ବି ବ୍ରତ କରିଛନ୍ତି ଇଏ ବ୍ରତ ଆଜି ପଞ୍ଚକ ଆରମ୍ଭ ହେଉଛି ପାଞ୍ଚ ଦିନ ପର୍ଯ୍ୟନ୍ତ କେମିତି କଣ ଚାଲିବ ବେଶ ପୂଜାର୍ଚ୍ଚନା କଣ ଭୋଗରାଗ ତ ଆଣିବେ ଦିଅଙ୍କୁ ଠାକୁରଙ୍କୁ ଡାକି ଭୋଗ କରିବେ ଏବେ ପର୍ଯ୍ୟନ୍ତ କଣ କଣ ସବୁ କାମ ସରିଲାଣି ଆପଣ ମାନେ ଯୋଉ ହବିଷ୍ୟାଳୀ ମାନେ ଏବେ ପର୍ଯ୍ୟନ୍ତ କଣ କଣ ସବୁ କାମ ସାରିଲେଣି ଗାଧେଇକି ତ ଆଇଲୁ ପୋଖରୀ ଚଉରା ଟିକେ ଦେଇ ଦେଇକିରି ଆଇଲୁ ଆଉ କଣ ବାଲୁକା ପୂଜା ଶେଷ ବାଲୁକା ପୂଜା ସାରିଲେ ପୋଖରୀ ତୁଠାରେ ଏବେ କଣ କଣ ପୂଜା ସବୁ କରିବେ ସକାଳୁ ଉଠି ଗାଧେଇ ଗଲୁ ତାପରେ ବଗ ପଞ୍ଚମୀ ପାଞ୍ଚ ଦିନଙ୍କ ପାଳନ କରିବୁ ବୋଲି ଛୁଆ ପିଲାଙ୍କ ପାଇଁ ବଗ ପଞ୍ଚମୀ ପାଞ୍ଚ ଦିନ ହେଉଛି ପଞ୍ଚୁକ ପାଞ୍ଚ ଦିନ ସିନ୍ଧୁକୂଳ ପୂଜା ଶେଷ ହେଇଗଲା ପଚିଶ ଦିନ ସିନ୍ଧୁକୂଳ ପୂଜା ଶେଷ ହେଲା ପାଞ୍ଚ ଦିନଙ୍କ କାପତା କାପତିଙ୍କର ସରିଲା ପାଞ୍ଚ ଦିନଙ୍କ ବଗ ପଞ୍ଚମୀଙ୍କର ପୂଜା ଆସି ହେଲା ତାପରେ ଗାଧେଇ ସ୍ନାନ ସାରିକିରି ବାଲୁଙ୍କ ଦେଇ ଆସି ବାଲ୍ମକ୍ଷରଙ୍କ ଠେଇ ପୂଜା ଆଲୋଚନା କରିବି ବୋଲି ଚିତା ପଇତା ପକେଇ ଗ୍ରାମବାସୀଙ୍କ ପାଇଁ ପୁଅ ଝିଅଙ୍କ ପାଇଁ ଜ୍ଞାତି ବନ୍ଧୁ କୁଟୁମ୍ବଙ୍କ ପାଇଁ ସମସ୍ତଙ୍କ ପାଇଁ ମଙ୍ଗଳ ଶୁଭ ଆଲୋଚନା ତାଙ୍କ ପାଇଁ କରି
पूजा विधि रे लागि जी बोली लागि छु पंचुक पांच मा ये जो व्रत करंती हने गीत थाए किछ गीत मने अछि गीत बुझले से बुढी के दियो मा गीत गोटे सुनिबा हबिसर बेस धूमधाम से तो अभिचारी माने विभिन्न गीत बोली कि बद्य नाच गीत करथांती भक्ति भावना सृष्टि हेतै केमती गोटे गीत छोटिया गीत सुनिबा भाग भजन काई पडिबे रे आस के नेब बसा दही म सही आस के नेब बसा दही एत माणिक पाटणा दही लो गोलमरीच मिसाई आस के नेब माउसी दही लो एत माणिक पाटणा दही दही नेब दही ए बढ़िया बसा दही ए दही खाइले बयस बढ़िब बुढ़ी हेब नाही केही आस हे माउसी नेब दही दही नेब दही आसल माउसी नेब दही निश्चित भाव रे देखंतु ये होची गार परिवेश ये होची गार भक्ति भाव रो माहौल जे पूरा समस्त भितर भक्ति भावना अनेक बद्य व्रत रखी पिला छुआंकर नाती नातुनकर मंगल कामना करी मा आपन भी पूजा कले बराल बालुंकेश्वर को कोन कोन सब दुख जणले केमती को पूजा कले बराल बानेश्वर पिला मानकर सुख दियो रोग वैराग उड़ी दियो बास आ व्रत धारिबारे अपेक्षा करथांती जेहेतु बास तबा व्रत रखिथांती अनेक अनेक मानसिक रखिथांती ता मध्यरु धर्मर बास मध्यरु ये पांच दिन अर्थात पंचक जो पांच दिन तमाम जे केमती निष्ठार सहित आउरी उत्कंठार सहित केमती ये पर्व को पालन करिवे दिवस गुडी को केमती पालन करिवे समस्त को मने उत्साहत रहिथाय आमे किंतु जो गोलोरा गांर बड़ा बालुंकेश्वर मंदिर पीठ रहिछु एठी आमे हबिसियाई मानक मध्य रहिछु आउ एठी अनेक गीत हुळहुळ रे पूरा प्रकंपित होछि गां दांड मु आपनको पुनर्बार पूरा दृश्य देखाइबी ये होची गांर आध्यात्मिक परिवेश आ ये होची गांर भक्ति भावर परिवेश ये होची भक्तिमय परिवेश किंतु मु वीडियो चलास्ती मनोज को कहबी पूरा तमाम दृश्य देखाइबी किंतु रश्मिरंजन आमे जानी छे हबिसियाई शिविर गुड़ी करे अनेक गीत माध्यम रे मध्य पूजा अर्चना कराइ थाए आमे से गीत से माँ को मुहर सुनिबा माँ आउ थरे गीत टिके बोलिबे समस्ते जानिबा समस्ते सुनिबा आउ ए गीतर जे महत्व अनेक रही थाए गोटे छोट गीत सुनिबा आहे जगन्नाथ आहे जगन्नाथ एठि आउची दंडवत आहे जगन्नाथ बाईश पाच चढ़ी पारु नाही एठि आउची दंडवत आहे जगन्नाथ शरदा बाली रे चाली पारु नाही एठि आउची दंडवत आहे जगन्नाथ ना बाप पो सेति मा मा आपण गोटे गीत बोलो हां बोलो अचिया कुळरे जाई कले माणिकाकु तंटी सुखी गला दही दियो पीबाकु एसन शुणी से गौरणी दही दियो ढाली टप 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 घोड़ा टप सुगुजी अचिया कुळरे जाई कले माणिकाकु तंटी सुखी गला दही दियो पीबाकु अरे खडु मुसारे यही खडु मुसारे कालिया मुहांचु बड़ लोक सर रागा नाई गौड़ी मोर सान भाई ऊपर को आघ पछ किसी जगा नहीं एसन सुनी से गौड़ी दही दिए ढाली टप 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 घोड़ा टप सुगुजी एसन आपन गोटे मा आपन भी गोटे गीत बोलंतु सुनिबा गीत टिके सुना सुवर्ण रे मंडप सन काटे कोटी राई दामोदर खेलिले हसे कौड़ी मुठी एक मूर्ति दुआ खेलिले प्रभु होइले धंदा मुंडर किरटी नहीं देले राई की बंदा हारिलो हारिलो कनाई सखी माइले ताई हस्ते कौड़ी मुठी दुई मुठी जुआ खेलिले प्रभु होइले धंदा
निश्चित भाव ये हूँ भक्ति भाव आध्यात्मिक परिवेश रश्मि रंजन जेहेतु आज पंचक आरंभ हो महापंचक ये गाँ पूरा उत्सव मुखर गाँ पूरा माहौल जे समस्ती भितर भक्ति भाव समस्ते बड़ा बालुंकेश्वर पाखे प्रार्थना करमी पर सुख शांति हो दीप लगे सब प्रार्थना करमी दुख जनइले विश्वास रही प्रभु बड़ा बालुंकेश्वर दुख लाघव करती। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।